ଥର କହିଲି ଉପର ଘର ନେ ନା ରେ। ଆଁ, ଉପର ଘର ନେଇଗଲା। ବୁଢୀ ଲୋକ, ଆଣ୍ଠୁ କାଟୁଛି, ମୁଁ ଏତେ ପାହାଚ ଯିବି? ଆଁ, ଏ ପାହାଚ ହେଲେ ସରି ମରିବାକୁ ନାହିଁ। ଯେତେ ଉପରକୁ ଯିବ, ସେତେ ସେ ପାହାଚ ଯାଉଛି। ଓ ସରଗ ଦୁଆରେ ଘର ନେଇଯାଇଛି ପରା କେଜାଣି। ଓହୋ, ନାଇଁଲୋ ମା, ମୋ ଆଣ୍ଠୁ କେଉଁ ହେଲାଣି, ଆଉ ଯାଇପାରୁନି ଲୋ ମା। ଓହୋ, ଆହୁରି ଅଛି, ସେ ପାହାଚ ସରି ମରିବାକୁ ନାହିଁ। ହଁ ରେ, ଆସିଲି। ଆହୁରି 5 ମହଲାରେ ଘରଟା ନେଇଗଲୁନି। ଏଟା କଣ ଲୋ? ଛି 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 ଛି, ମୁଁ ଏଗୁଡ଼ାକ ପିଉନି। ଯା, ମୋ ପାଇଁ ଲେମ୍ବୁ ପାଣି ଆଣୁ। ଷ୍ଟାଇଲ ଦେଖେଇ ହେଲା। ଏଇଠି ଗାଁରେ ଯୋଉ ସେ ପଣସ ଗଛଟା ହେଇଥିଲା, ଦେଖେ କେଡ଼େ ସୁନ୍ଦର ପଣସଟା ହେଇଛି ହେଲା। ଏ ବେଗଟା ଧରି ପଳେଇ ଆସୁଛୁ ଲୋ ଟାଉନ ଜାଗାକୁ? ହଁ ରେ, ତତେ କହିବାକୁ କେତେ ସମୟ ଲାଗିଲା? ଗାଁ କଥା ତ ଦିନେ ହେଲେ ବୁଝିଲୁନୁ। ସହରରେ ରହିଲୁ ଯେ ମାଟା ମଲା କି ଗଲା, କିଛି ହେଲେ ବୁଝିଲୁନୁ। ଆଇଲେ ବଡ ବଡ କଥା କହିବାକୁ ଏଇଠି। ଆଜ୍ଞା, ଇଲେକ୍ଟ୍ରିକ ବିଲ୍ ଆସି ଇଲେକ୍ଟ୍ରିକ ବିଲ୍ କେତେ ଆଇଛି? 2500 ଟଙ୍କା। 2500 ଟଙ୍କା! ମଲା, ଗାଁରେ ଏଡ ବଡ ଘର, ଏତେ ନାଇଟ୍ ଫ୍ୟାନ୍ ନାଗୁଛି, 200 ଟଙ୍କା ଇଲେକ୍ଟ୍ରିକ ବିଲ୍ ଯାଉଛି। ଏ 2 ବଖରା ଘରେ ଏତେ ଟଙ୍କା ଇଲେକ୍ଟ୍ରିକ ବିଲ୍! ମହାରାଣୀ, ଶୋଇଥା ଶୋଇଥା, ଆହୁରି ଶୋଇଥା। 4 ଘଣ୍ଟା ବେଳୁ ଆମେ ଉଠିକିରି ଆମ ବେଳେ ଆମେ କାମ କରୁନଥିଲୁ? ହଁ, 8 ଘଣ୍ଟା ହେଲାଣି, ପହଡ଼ ଭାଙ୍ଗୁନି, ସବୁ ଲାଇଟ୍ ଫ୍ୟାନ୍ ନିଭା, ଇଲେକ୍ଟ୍ରିକ ବିଲ୍ ଖାଲି ଉଠେଇଛୁ। ଏ ପୁଅ, ସେ ବାଲକୁନିକି ଯାଉନୁ, ବଢିଆ ପବନ ହଉଛି, ସେଇଠି ସଫା ପାରି ଶୋଇପଡୁ। ଏଠି କାହିଁକି ନାଇଟ୍ ଫ୍ୟାନ୍ ଦେଇକି ଶୋଇଛୁ? ଖାଲି ଇଲେକ୍ଟ୍ରିକ ବିଲ୍ ଉଠଉଛ। ହଁ, କାଟିଦେ, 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 ସବୁ ପରିବା କାଟିଦେ। ହଁ, ପୁଅ ତ ଆଣିକି ବେଗୁଡ଼େ ପରିବା ଥୋଇ ଦଉଛି ଆଉ ମାଇକି ନାଇଟ୍ କାଟି ଚାଲିଛି। ହଁ, ସେତିକି ପରିବା 8 ଦିନ ନେଲେ ହବନି? ନାଇଁ, ବେଗୁଡ଼େ ପରିବା ଆଣିଦେଲେ 2 ଦିନରେ ତାକୁ ସାରି ଦଉଛି। ଏଇଠି ସେ ଗାଁରୁ ଯୋଉ ଚୁଲିଟା ଆଣିଛି, ସେ ଚୁଲିରେ ରୋଷେଇ କରେ ହେଲା। ସେ ଯୋଉ ସନ ଚୁଲା ଯୋଉ ନଗଉଛୁ, ହଁ, ସେଇଟାରେ ଇଲେକ୍ଟ୍ରିକ ବିଲ୍ ଆଉଛି ହେଲା। ନଗଉବୁନୁ ସେଇଟା, ସେ ଚୁଲିରେ ସବୁ ରାନ୍ଧେ। ମାଉସୀ ଭଲ ଅଛନ୍ତି? ହଁ ହଁ, ଭଲ ଅଛି। ବୋଉ କହିଲା, ଏ ଗିନାରେ ଟିକେ ଚିନି ଟିକେ ଦିଅ। ତୋ ବୋଉର ତ ଆଉ କିଛି କାମ ନାହିଁ ଆଉ, ତୋ ବୋଉ ଖାଲି କହୁଛି। ଆମର କଣ ଚିନି ଅଛି? ଆମର ବା ଚିନି ଆଉ କିଏ ଖାଉନି, ସମସ୍ତଙ୍କୁ ଡାଇବେଟିସ୍, ଆଉ ଆମେ ଆଉ ଚିନି ଖାଉନୁ ହେଲା। ଯା ମ, ବଡ ଆଇଲା, ଘର ତଳେ ଦୋକାନ, ଏତେ ବଡ ଗିନାଟେ ଧରି I କହୁଛି କଣ ଟିକିଏ ଦଉନୁ। ଯାଉନୁ ତମେ ଚିନି ଆଣିବ। ତମେ ଦୋକାନ କୁଆଡେ ପଳେଇଛି ନା? ତମ ହାତ ଗୋଡ କଣ ହେଇଯାଇଛି ବା? ମୁଁ କେବେ ଯାଉଛି କାହା ଘରୁ ମାଗିବା ପାଇଁ? ଦେଲେ ନେଲେ ଅଭ୍ୟାସ ହେଇଯିବ ଲୋ।